ए शरତ लगन ए निर्मଳ ଆକାଶ ନଦୀପଟରେ କାଶତୁଣ୍ଡିର ଲହରୀ ଓ ପାହାନ୍ତି ଗଙ୍ଗଶିଉଳିର ମହକ ସତେ ଯେମିତି ମା'ଙ୍କ ଆଗମନରେ ସମସ୍ତେ ଲାଗି ପଡ଼ିଛନ୍ତି। ମୋର ବି ଏ ପାର୍ବଣ ଋତୁରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ଶବ୍ଦକୁ ବର୍ଣ୍ଣନା କରିବା କାହା ପାଖେ ବି ସମ୍ଭବ ନୁହଁ। ମୁଁ ବି ଅଯୋଗ୍ୟ ମା'ଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ। ତଥାପି ମୋତେ ଆଜି ସୌଭାଗ୍ୟ ମିଳିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଚେଷ୍ଟା କରିବି ମା'ଙ୍କର ରୂପ ଗାରିମାକୁ ବର୍ଣ୍ଣନା କରିବା ପାଇଁ। ମା ଦୁର୍ଗା, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ ଏ ସମସ୍ତେ ମା'ଙ୍କର ଗୋଟିଏ ଗୋଟିଏ ପ୍ରତିରୂପ। ଆଉ ପ୍ରତିଟି ନାରୀ ଭିତରେ ଏସବୁ ପ୍ରତିରୂପ ଦେଖାଯାଏ। ନାରୀ ହେଉଛି ଦେବୀଙ୍କର ଗୋଟେ ଅଂଶ। କିନ୍ତୁ ଆଜିର ସମାଜରେ ଏକଥା କେହି ବି ବୁଝନ୍ତିନି। ସେଇ ମୂର୍ତ୍ତି ପୂଜା ଅପେକ୍ଷା ଘରେ ଯେଉଁ ମା ଅଛି ତାକୁ ସମ୍ମାନ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମା'ଙ୍କର ଫଟୋ ଚିତ୍ରରୁ କ'ଣ ଆମକୁ ମିଳେ, କ'ଣ ସୂଚନା ମିଳେ, କ'ଣ ଇନ୍ସପିରେସନ୍ ମିଳେ? ମା'ଙ୍କ ଫଟୋ ଚିତ୍ରରେ ଆମେ ଏହା ଦେଖିବାକୁ ପାଇବା କି ମା'ଙ୍କ ପାଦ ତଳେ ମହିଷାସୁର ରାକ୍ଷସ, ହାତରେ ତ୍ରିଶୂଳ ଆଉ ଦିବ୍ୟ ମୁଖମଣ୍ଡଳରେ ଦିବ୍ୟ ଆଲୋକ। ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ଦେବୀମାନେ ହିଂସା କରୁଥିଲେ, ରାଗୁଥିଲେ, କ୍ରୋଧିଥିଲେ? ନା, ଏହାର ଅର୍ଥ ଏଇଆ କି ଆମେ ଆମ ଭିତରେ ଥିବା କ୍ରୋଧ, ଲୋଭ, ଅହଙ୍କାର ଏସବୁକୁ ଆମ ପାଦ ତଳେ ରଖିବା। କେବେ ବି ତାକୁ ଆମ ଶରୀର ଓ ଆତ୍ମା ଉପରେ ହାବି ହେବାକୁ ଦେବାନି। ଆମ ଭିତରେ ଥିବା ସ୍ନେହ, ପ୍ରେମ, ଦୟା ଏସବୁ ହିଁ ଆମ ମୁଖମଣ୍ଡଳର ଜ୍ୟୋତିକୁ ବଢ଼ାଇଥାଏ। ଗୋଟିଏ ହସ, ମା'ଙ୍କ ମୁହଁରେ ସେଇ ହସ ତ ମନ କିଣି ନେଇଥାଏ। ଏଇ ମନରେ ଯେତେବେଳେ ପ୍ରେମ ଥାଏ ସେତେବେଳେ ହସଟା ଓଠରେ ସୁନ୍ଦର ଦେଖାଯାଏ। ସେମିତି ଏଇ ମା'ଙ୍କ ରୂପରୁ ଏଇଆ ହିଁ ଆମକୁ ଉଦାହରଣ ମିଳେ। ସେ ଗୋଟେ ଉଦାହରଣ କି ମଣିଷ ଜୀବନ କେମିତି ବଞ୍ଚିବା ଦରକାର। ମା ସରସ୍ୱତୀ, ତାଙ୍କ ସ୍ୱର ଆଉ ତାଙ୍କ ସଙ୍ଗୀତ ପାଇଁ ସେ ପରିଚିତ। ଏହାର ଅର୍ଥ କ'ଣ? ନା ପ୍ରତିଟି ମନୁଷ୍ୟ କୋମଳ ଶବ୍ଦ କହିବା ଦରକାର। କଠୋରତା ତ ସମସ୍ତେ ପରିଦର୍ଶନ କରିପାରିବେ, କିନ୍ତୁ ଯିଏ ବାସ୍ତବ ମଣିଷ ସିଏ ହିଁ ସମସ୍ତଙ୍କୁ ମଧୁର କଥା କହିଥାଏ। ମା ଲକ୍ଷ୍ମୀଙ୍କର ଅର୍ଥ କ'ଣ? ମହାଲକ୍ଷ୍ମୀ ହେଉଛି ଧନର ଦେବୀ। ଏହାର ଅର୍ଥ ଏଇଆ ଯେ ପ୍ରତିଟି ନାରୀ, ପ୍ରତିଟି ପୁରୁଷ ଧନକୁ ସୁରକ୍ଷା କରିବା ଦରକାର ଆଉ ତା'ର ସଦୁପଯୋଗ କରିବା ଦରକାର। ଆମ ପାଖରେ ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ ଅଛି ବୋଲି ଆମେ ଯାହା ନାହିଁ ତାହା କରିବା, ଏହା ଠିକ୍ ନୁହଁ। ଧନ ଯଦି ଅଛି ତା'ର ସୁରକ୍ଷା କରନ୍ତୁ ଆଉ ତା'ର ସଦୁପଯୋଗ କରନ୍ତୁ। ମା କାଳୀ ଓ ଦୁର୍ଗାଙ୍କ ରୂପ, ଏହି ରୂପ ତ ସବୁ ନାରୀ ପାଖରେ ରହିବା ଦରକାର। ଆମେ ସବୁବେଳେ ଅନ୍ୟାୟ ଅତ୍ୟାଚାରକୁ ମୁଣ୍ଡ ପାତି ସହି ନେବା, ଏଇଟା ଠିକ୍ ନୁହଁ। ଆମେ ସବୁବେଳେ ମା ଦୁର୍ଗା ଓ କାଳୀ ପରି ତା'ର ପ୍ରତି ଉତ୍ତର ଦେବା। ମା ପ୍ରକୃତିଙ୍କ ବିଷୟରେ କହିବା ବାସ୍ତବରେ ଅବର୍ଣ୍ଣନୀୟ। ସେ ବହୁତ ସହନଶୀଳ। ତାଙ୍କ ଉପରେ ଆମେ ଅତ୍ୟାଚାର ବହୁତ କରୁଛନ୍ତି, ଆଉ କିନ୍ତୁ ତା ବଦଳରେ ସେ ଆମକୁ ବହୁତ ଦେଇଛନ୍ତି। ଲାଳନ ପାଳନ ଠାରୁ ଆରମ୍ଭ କରି ଆମ ପ୍ରଗତି, ବିଜ୍ଞାନ ସବୁ କ୍ଷେତ୍ରରେ ପ୍ରକୃତି ଓ ମାଟି ମା'ର ଦାନ ଅବର୍ଣ୍ଣନୀୟ। ତେଣୁ ତାଙ୍କୁ ହିଁ ମୋର ନମସ୍ୟ ଓ ପ୍ରଣାମ। ଆଜିର ଏଇ ଦେବୀ ମା'ଙ୍କର ଚର୍ଚ୍ଚାରେ ସମସ୍ତେ ଜଡ଼ିତ ହେଲେ, ଆଉ ମୁଁ ବି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବି ନିଜକୁ ବହୁତ ଆନନ୍ଦିତ ଓ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ଏ ଦଶହରାରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସବୁବେଳେ ଚେଷ୍ଟା କରିବା କି ଆମେ ଆମ ପ୍ରକୃତିକୁ ଓ ନାରୀକୁ ସମ୍ମାନ ଦେବା। ବାସ୍ତବରେ ସେ ମୂର୍ତ୍ତି ପୂଜାର କୌଣସି ମୂଲ୍ୟ ନାହିଁ ଯଦି ଆମେ ବାସ୍ତବରେ ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି। ଯେଉଁଦିନ ଆମ ସମାଜରେ ନାରୀମାନେ ସୁରକ୍ଷିତ ଓ ସମ୍ମାନିତ ରହିବେ, ତେବେ ଯାଇକି ଏ ଦେବୀ ପୂଜାର ମହତ୍ତ୍ୱ ରହିବ। ନବରାତ୍ରିରେ ମା'ଙ୍କ 9 ରୂପ ଦେଖୁ ଓ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଆମର ଏଇ ପୂଜା ଅର୍ଚ୍ଚନାର କୌଣସି ମୂଲ୍ୟ ନାହିଁ ଯଦି ସମାଜରେ ନାରୀମାନଙ୍କର କୌଣସି ସମ୍ମାନ ନାହିଁ। ଆମେ ସବୁବେଳେ ସମସ୍ତଙ୍କୁ ସ୍ନେହ, ପ୍ରେମ, ଦୟା, ଭଲ ପାଇବା ଦେବା। କାରଣ କିଛି ଦିନର ତ ଆମେ ଅତିଥି। ରାଗ, ଲୋଭ, ଅହଙ୍କାର ରଖି କିଛି ଲାଭ ନାହିଁ। ଆଉ ଯେଉଁମାନେ ସମାଜରେ ଯେଉଁ ଦୁର୍ନୀତି, ଅନୀତି କରିଚାଲିଛନ୍ତି ସେଇଟା ସେମାନଙ୍କର କଥା। କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା କି ସମସ୍ତେ ଜଣେ ଜଣେ ଭଲ ମଣିଷ ହେବା। ସମସ୍ତଙ୍କୁ ମୋର ପ୍ରଣାମ।